नमस्कार। COVID-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର ଲେଟ୍ସ ନୋ ହିଷ୍ଟ୍ରି ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର ଅର୍ଥନୀତିର ପ୍ରବାହକୁ ସୁଦୂର ପ୍ରସାରୀ କରି ଦରିଆ ସେପାରି ବାଣିଜ୍ୟିକ ବ୍ୟବସ୍ଥାର ଉନ୍ନତି କରିବା ପାଇଁ ତତ୍କାଳୀନ ବଣିକ ଗୋଷ୍ଠୀଙ୍କର ବହୁବିଧ ଅଭିନବ ପଦକ୍ଷେପ କିପରି ଭାରତୀୟ ସମାଜକୁ ଏକ ନୂତନ ପରିଚୟ ପ୍ରଦାନ କରିଥିଲା ଏବଂ ଭାରତ କିଭଳି କ୍ରମାଗତ ବାଣିଜ୍ୟିକ ଉନ୍ନତି ପାଇଁ ତତ୍ପର ହୋଇ ଉଠିଥିଲା ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ ଏକ, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ରାଜନୈତିକ ଅଧିକାରୀମାନେ ବଣିକମାନଙ୍କ ପ୍ରତି ସୁରକ୍ଷା ସାହାଯ୍ୟ ଓ ସହଯୋଗର ହସ୍ତ ପ୍ରସାରଣ କରୁଥିଲେ? ଉତ୍ତର, ବଣିକମାନଙ୍କ ବ୍ୟବସାୟରୁ ଆଦାୟ କରାଯାଉଥିବା ଟିକସ ତତ୍କାଳୀନ ସମୟରେ ରାଜ୍ୟ ରାଜସ୍ୱର ଏକ ମୁଖ୍ୟ ଅଂଶ ଥିବା କାରଣରୁ। ପ୍ରଶ୍ନ ଦୁଇ, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ବନ୍ଦର ଜଳଦସ୍ୟୁମାନଙ୍କ କବଳରୁ ମୁକ୍ତ ଥିବା କଥା ମାର୍କୋ ପୋଲୋ ଉଲ୍ଲେଖ କରିଛନ୍ତି? ଉତ୍ତର, କାମ୍ବେ ବନ୍ଦର। ପ୍ରଶ୍ନ ତିନି, ପ୍ରାରମ୍ଭିକ ମଧ୍ୟଯୁଗରେ ଦକ୍ଷିଣ ଚୀନରୁ ପାରସ୍ୟ ଖାଡ଼ି ପର୍ଯ୍ୟନ୍ତ ଥିବା ଜଳପଥ କାହିଁକି ବାଣିଜ୍ୟ ପାଇଁ ନିରାପଦ ନଥିଲା? ଉତ୍ତର, ଏହି ପଥଟି ଜଳଦସ୍ୟୁମାନଙ୍କ ଦ୍ୱାରା କବଳିତ ହୋଇଥିବା କାରଣରୁ। ପ୍ରଶ୍ନ ଚାରି, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ଉପକୂଳ ବନ୍ଦରଗୁଡ଼ିକ ବଣିକମାନଙ୍କ ପାଇଁ ଅଧିକ ସୁରକ୍ଷିତ ଥିଲା? ଉତ୍ତର, ବନ୍ଦରଗୁଡ଼ିକର ନିରାପତ୍ତା ପାଇଁ ତତ୍କାଳୀନ ଶାସକମାନଙ୍କର ପ୍ରତ୍ୟକ୍ଷ ପୃଷ୍ଠପୋଷକତା ଯୋଗୁଁ। ପ୍ରଶ୍ନ ପାଞ୍ଚ, ପ୍ରାରମ୍ଭିକ ମଧ୍ୟଯୁଗରେ ଆଞ୍ଚଳିକ ଅର୍ଥନୀତି କେଉଁ ଦୁଇଟି କାରଣ ଯୋଗୁଁ ମୁଖ୍ୟତଃ ପ୍ରଭାବିତ ହୋଇଥିଲା? ଉତ୍ତର, କୃଷି ଉତ୍ପାଦନ ଓ କୁଟୀର ଶିଳ୍ପ ଉତ୍ପାଦନ ଯୋଗୁଁ। ପ୍ରଶ୍ନ ଛଅ, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗର ପ୍ରଥମ ପର୍ଯ୍ୟାୟରେ ଆଭ୍ୟନ୍ତରୀଣ ଓ ବାହ୍ୟ ବାଣିଜ୍ୟ କ୍ଷେତ୍ରରେ ଅବନତି ପରିଲକ୍ଷିତ ହୋଇଥିଲା? ଉତ୍ତର, ଶିଳ୍ପ ଉତ୍ପାଦନ ବଜାର ସଙ୍କୁଚିତ ହେବା କାରଣରୁ। ପ୍ରଶ୍ନ ସାତ, ପ୍ରାରମ୍ଭିକ ମଧ୍ୟଯୁଗର ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କିଭଳି ଶିଳ୍ପ ଉତ୍ପାଦନ କରାଯାଉଥିଲା? ଉତ୍ତର, ସୀମିତ କୁଟୀର ଶିଳ୍ପ ଉତ୍ପାଦନ ଦ୍ୱାରା। ପ୍ରଶ୍ନ ଆଠ, ପ୍ରାରମ୍ଭିକ ମଧ୍ୟଯୁଗର ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କାରଣ ଯୋଗୁଁ ଭାରତର ଆଭ୍ୟନ୍ତରୀଣ ବଜାର ଉତ୍ସାହଜନକ ଭାବରେ ଉତ୍ଥାନ ଘଟିଥିଲା? ଉତ୍ତର, କୁଟୀର ଶିଳ୍ପ ଉତ୍ପାଦନରେ ପର୍ଯ୍ୟାପ୍ତ ଅଭିବୃଦ୍ଧି ଘଟିଥିବା କାରଣରୁ। ପ୍ରଶ୍ନ ନ, ପ୍ରାରମ୍ଭିକ ମଧ୍ୟଯୁଗର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରସିଦ୍ଧି ଲାଭ କରିଥିବା ଏବଂ ପ୍ରଭାବ ବିସ୍ତାର କରିଥିବା ଶିଳ୍ପଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ମୁଖ୍ୟ ଥିଲା? ଉତ୍ତର, କପଡ଼ା ଶିଳ୍ପ, ତୈଳ ଶିଳ୍ପ, ଆଖୁଭିତ୍ତିକ ଶିଳ୍ପ, ଧାତୁ ଶିଳ୍ପ ଏବଂ ଚମଡ଼ା ଶିଳ୍ପ। ପ୍ରଶ୍ନ ଦଶ, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ଶିଳ୍ପଗୁଡ଼ିକୁ କ୍ରମେ ନଗରଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଥିଲା? ଉତ୍ତର, ଅର୍ଥନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଗ୍ରାମୀଣ ବସ୍ତ୍ରଶିଳ୍ପଗୁଡ଼ିକୁ। ପ୍ରଶ୍ନ ଏଗାର, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କିସମର କାର୍ପାସ୍ ବସ୍ତ୍ର ଜନସାଧାରଣଙ୍କ ମଧ୍ୟରେ ଆଦୃତି ଲାଭ କରିଥିଲା? ଉତ୍ତର, ମୋଟା ଏବଂ ସୂକ୍ଷ୍ମ କାର୍ପାସ୍ ବସ୍ତ୍ର। ପ୍ରଶ୍ନ ବାର, ପ୍ରାରମ୍ଭିକ ମଧ୍ୟଯୁଗର କେଉଁ କେଉଁ କାର୍ପାସ୍ ବସ୍ତ୍ରକୁ ମାର୍କୋ ପୋଲୋ ଏବଂ ଆରବୀୟ ବଣିକମାନେ ପ୍ରଶଂସା କରିଥିବା ଜଣାଯାଏ? ଉତ୍ତର, ବଙ୍ଗ ଓ ଗୁଜରାଟରେ ନିର୍ମିତ କାର୍ପାସ୍ ବସ୍ତ୍ରକୁ। ପ୍ରଶ୍ନ ତେର, ପ୍ରାରମ୍ଭିକ ମଧ୍ୟଯୁଗରେ ବଙ୍ଗପ୍ରଦେଶ ଓ ଗୁଜରାଟ ପ୍ରଦେଶ କେଉଁ କେଉଁ ପ୍ରାକୃତିକ ରଙ୍ଗ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ବଙ୍ଗପ୍ରଦେଶ ନୀଳ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ବେଳେ ଗୁଜରାଟ ମଞ୍ଜୁଆତି ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା। ପ୍ରଶ୍ନ ଚଉଦ, ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର କେଉଁ କେଉଁ ପ୍ରଦେଶ ରଙ୍ଗୀନ ବସ୍ତ୍ର ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ବଙ୍ଗ ଏବଂ ଗୁଜରାଟ। ପ୍ରଶ୍ନ ପନ୍ଦର, ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଭାରତର କେଉଁ କେଉଁ ସହର ବସ୍ତ୍ର ଉତ୍ପାଦନର ମୁଖ୍ୟ କେନ୍ଦ୍ର ଥିଲା? ଉତ୍ତର, ଫୟାନ, ନାଗାପଟ୍ଟିନମ, କଳିଙ୍ଗ ଏବଂ ମୁଲତାନାଦି। ପ୍ରଶ୍ନ ଷୋହଳ, ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀର ମୁଖ୍ୟ ବସ୍ତ୍ର ଉତ୍ପାଦନ କେନ୍ଦ୍ରଗୁଡ଼ିକ ସମ୍ପର୍କରେ କେଉଁଥିରୁ ଉଲ୍ଲେଖ ରହିଛି? ଉତ୍ତର, ମନଷୋଳସା ଗ୍ରନ୍ଥରେ। ପ୍ରଶ୍ନ ସତର, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ରାଜ୍ୟର ରେଶମ ବସ୍ତ୍ର ନିର୍ମାତାମାନେ ଭାରତର ବାଣିଜ୍ୟ କ୍ଷେତ୍ରରେ ପ୍ରଭାବଶାଳୀ ଥିଲେ?
ଉତ୍ତର ତାମିଲନାଡ଼ୁ ଓ କର୍ଣ୍ଣାଟକ ରାଜ୍ୟର। ପ୍ରଶ୍ନ ଅଠର, କେଉଁ ଶତାବ୍ଦୀ ଠାରୁ ଭାରତରେ ତୈଳ ଶିଳ୍ପର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ଠାରୁ। ପ୍ରଶ୍ନ ଉଣେଇଶ, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ଭାରତର ତୈଳ ଶିଳ୍ପରେ କେଉଁ ଉନ୍ନତି ପରିଲକ୍ଷିତ ହୋଇଥିଲା? ଉତ୍ତର, ତୈଳବୀଜ କୃଷି ଏବଂ ଘଣା ବା ତେଲକଳଗୁଡ଼ିକ ଅଧିକରୁ ଅଧିକ ପରିଦୃଷ୍ଟ ହୋଇଥିଲା। ପ୍ରଶ୍ନ କୋଡ଼ିଏ, ପ୍ରାରମ୍ଭିକ ମଧ୍ୟଯୁଗରେ ପ୍ରଚଳିତ ଥିବା ବଳଦ ଓ ମଣିଷ ଚାଳିତ ଘଣା ସମ୍ପର୍କରେ କେଉଁଥିରୁ ତଥ୍ୟ ପ୍ରାପ୍ତ ହୋଇଥାଏ? ଉତ୍ତର, କର୍ଣ୍ଣାଟକର ଏକ ଅଭିଲେଖରୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଶେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବ ଆର ଅଧ୍ୟାୟରେ। ନମସ୍କାର।